ଏହିପରି ଆଳୁ ପରଟା ବନାନ୍ତୁ, କମ୍ ଅଏଲ୍ରେ, କମ୍ ସମୟରେ ହୋଇଯିବ। ଦେଖନ୍ତୁ କେତେ ନରମ ଅଛି। ଧନିଆ ପତ୍ର ବି ଦେଖାଯାଉଛି, ଗ୍ରୀନ୍ ମଟର ବି ଦେଖାଯାଉଛି। ଏହିପରି ବନାନ୍ତୁ ଆପଣ। ମୁଁ 2 କପ୍ ଅଟା ନେଇଯାଇଛି, ଅଳ୍ପ ଲୁଣ ନେଇଛି, ତେଲ ଅଳ୍ପ ନେଇଛି। ପକାଇ ଭଲ ଭାବେ ପାଣି ଦେଇ ଚକଡ଼ି ରଖିବା, ଅଧଘଣ୍ଟାଟେ ଛାଡ଼ିଦେବା। ଭଲ ଭାବେ ଚକଡ଼ି ଆମେ ଗୋଟେ ଘୋଡ଼େଇ ଗୋଟେ ପାତ୍ରରେ ଅଧଘଣ୍ଟାଟେ ଛାଡ଼ିଦେବା। ବର୍ତ୍ତମାନ କରେଇରେ ତେଲ ପକାଇ ଗରମ ହୋଇଯାଇଛି। ସୋରିଷ ଅଳ୍ପ ପକାଇବା। ବର୍ତ୍ତମାନ ପିଆଜ, ବାଦାମ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଅଳ୍ପ ଗ୍ରୀନ୍ ମଟରକୁ ଛେଚିକିନା ଆମେ ପକାଇବା। ପୁରା ଚୁନା ଚୁନା କାଟି ପକାଇବେ। ବର୍ତ୍ତମାନ ମୁଁ ଆଗରୁ ପ୍ରେସରରେ 4ଟା ଆଳୁ ସିଝେଇକିନା ଲୁଣ ଦେଇ ଚକଡ଼ି ରଖିଛି। ବର୍ତ୍ତମାନ ମସଲାରେ ହଳଦୀ ଅଳ୍ପ ପକାଇବା, ମସଲା ଅଳ୍ପ ପକାଇବା। ଭଲ ଭାବେ ଘାଣ୍ଟି ତାହିଁରେ ଆଳୁ ଚକଡ଼ାକୁ ପକାଇବା। ଆଳୁ ଚକଡ଼ା ପାଣିଆ କରିବେ ନାହିଁ। ଅଳ୍ପ ଧନିଆ ପତ୍ର ବି ତାହିଁରେ ପକାଇବେ। ଆଳୁ ଚକଡ଼ାରେ ଆଗରୁ ଲୁଣ ପଡ଼ିଥିଲା, ବର୍ତ୍ତମାନ ଏବେ ଅଳ୍ପ ଲୁଣ ପକାଇବେ। ବର୍ତ୍ତମାନ ଆଳୁଦମ ଭଲ ଭାବେ ରେଡ଼ି ହେଇଛି। ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା, ବନାଇବା ଆଳୁ ପରଟା। ଏହିପରି ଭାବେ ଗୋଲ ଗୋଲ କରି ଆମେ ବେଲିବା। ଏହିପରି ଭାବେ ଆମେ ଚାଲନ୍ତୁ ବେଲିବା ସବୁଯାକ। ଏହିପରି ଭାବେ ଆଳୁ ଚାରିକତି ଲଗାଇବେ ସାଇଜ୍ରେ। ଯେହେତୁ ପରଟା ପରିକା ଆମେ ଆସ୍ତେ ଫୋଲ୍ଡ କରିବା। ଆସ୍ତେ ଆସ୍ତେ କରି ଆମେ ଚୁନା ଦେଇ ବେଲିବା। ଏହିପରି ମଧ୍ୟ ମୁଁ ଗୋଲ ଗୋଲ କରି ମଧ୍ୟ ଅଳ୍ପ ବେଲିଛି। ବର୍ତ୍ତମାନ ତାୱା ଗରମ ହୋଇଯାଇଛି। ପରଟାକୁ ଆମେ ଦୁଇଥର ଏପଟ ସେପଟ କରି ଓଲଟାଇ ସାରିଲା ପରେ ତେଲ ପକାଇବା। ଏବେ ମୁଁ ତେଲ ପକାଇଲି। ଏହିପରି ଭାବେ ମୁଁ ସବୁ ପରଟା ଯାକ ତାୱାରେ ଭାଜି କାଢ଼ି ସାରିଛି। ଚାଲନ୍ତୁ ପ୍ଲେଟ୍କୁ କାଢ଼ି ସର୍ଭ କରିବା ଆଳୁ ପରଟା। ବର୍ତ୍ତମାନ ରେଡ଼ି ହୋଇଗଲା ଆଳୁ ପରଟା। ଆପଣମାନେ ନିଜେ ଖାଆନ୍ତୁ, ଘରର ସମସ୍ତଙ୍କୁ କରି ଆଳୁ ପରଟା ଖୁଆନ୍ତୁ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe କରି ଜଣାଇବେ।